हेलो फ्रेंड्स नमस्कार मुझे मधुस्मिता मुझे पुणा स्वागत जनाऊ की मो किचन को तो मुझे आज बनाया जाोसा समोसा समोसा प्रायतः तो बहुत जनकर बहुत पसंद थाएँ और मोबे भी समोसा बहुत पसंद है यार प्रोसेस टीके बहुत कष्ट कहीं समोसा को आमको खास्ता कराक पड़े ना यार टेस्ट आसी ना तो मुझे आप समसार परफेक्ट प्रोसेस करके कर देखी आदि ये रेसीपीटे आपल लगे मो चेल्टी को निश्चित सब्सक्राइब कर नावे तो चलत आम देखी समोसा समोपाई दरकार पड़ता सामग्री गुड़ी और तार प्रस्तुति দেখুন সমোসা আমার কে সুন্দর দেখা যাচ্ছে এবং এ খাস্তা মধ্যে হয়েছি এটি মুোসা বনাই অড়াইশ গ্রাম ময়দা নিয়েছি আলুকে এমি ছোট ছোট করেছি আপনার মানে গাজর বিট বি এমনি কাটিকি পকাই পেয়ে কাটি দেখছি

ଭୁଟସୁଙ୍ଗା ପତ୍ର ଅଳ୍ପ କଞ୍ଚାଲଙ୍କା ଦୁଇଟି କଟା ମୁଁ ନେଇଛି ଆଉ ବାଦାମ ମୁଁ ପଚାଶ ଗ୍ରାମ ନେଇଛି ଦେଖନ୍ତୁ ମୁଁ ପ୍ରଥମେ ଏଠି ମଇଦାରେ ଲୁଣ ସ୍ୱାଦ ଅନୁସାରେ ପକାଇନେଲି ସେଥିରେ କଳା ଜିରା ଏବଂ ଖାଇବା ଶୁଣ ଟିକିଏ ପକାଇନେଲି ଏବେ ସେଥିରେ ଗୋଟିଏ ସ୍ପୁନ୍ ମୁଁ ରିଫାଇନ୍ ତେଲ ଦେବି ଏହାକୁ ଭଲ ଭାବେ ମୁଁ ହାତରେ ଘଷି ଘଷି ପୁରା ଖାସ୍ତା କରିବି ଦେଖନ୍ତୁ ଏହିପରି ଭାବେ ଆପଣ ହାତରେ ଘଷିବେ ଯେମିତି ତେଲ ମଇଦା ପୁରା ମିଶିଯିବ ଆଉ ଏଇଟା ଖାସ୍ତା ହେଲା ପରେ ବହୁତ ସ୍ମୁଥ୍ ଲାଗେ ହାତକୁ ଦେଖନ୍ତୁ ଆପଣ ଏହାକୁ ପାଞ୍ଚରୁ ଦଶ ମିନିଟ୍ ଏମିତି ହାତରେ କଷିଲା ପରେ ତା'ର ଲୁକ୍ ବି ଚେଞ୍ଜ ହେଇଯାଉଛି ଏଇଟା ହାତକୁ ବହୁତ ସ୍ମୁଥ୍ ଲାଗୁଛି ଏବେ ସେଥିରେ ଆମେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିବା ଏବଂ ଏହାକୁ ଗୋଟେ ଡୋ ବନେଇ ନେବା ବେଶୀ ପତଲା କରିବେନି କି ଟାଣ ବି କରିବେନି ଯେମିତି ଆମର ରୁଟିରେ ଆମେ ଅଟା ଚକୁଟନ୍ତି ସେଇ ଟାଇପ୍ର ଆମେ କରିନେବା ଏହାକୁ

ଏହା ଟିକେ ବ୍ରାଉନ୍ ହେଲା ପରେ ଆମେ ସେଥିରେ କସ୍ତୁରୀ ମେଥି ପକାଇ ନେବା ଏବେ ସେଥିରେ ଆମେ କଟା ହୋଇଥିବା ଆଳୁ ଏବଂ ନଡ଼ିଆକୁ ପକାଇ ନେବା ଆପଣ ଯଦି ଗାଜର ପିଟ୍ ବି ପକାଉଛନ୍ତି ତାହେଲେ ଏଇ ଟାଇମରେ ହିଁ ପକାଇ ନେବେ ଏବେ ସେଥିରେ ଆମେ ସବୁତକ ଗୁଣ୍ଡ ମସଲା ପକାଇଦେବା ଯେମିତିକି ଆମର ଲୁଣ ହଳଦୀ ଗୁଣ୍ଡ ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ଗରମ ମସଲା ଏବଂ ଧନିଆ ପାଉଡ଼ର

ତାହେଲେ ଏବେ ଚାଲନ୍ତୁ ଆମେ ସମସ୍ୟାଟି କେମିତି ପ୍ରସ୍ତୁତ ହୁଏ ତା'ର ଶୈଳୀ ମୁଁ ଆପଣମାନଙ୍କୁ ଦେଖାଇଦେବି ଦେଖନ୍ତୁ ଆମର ଡୋଟି କେତେ ନରମ ହେଇଛି ଆମେ ହାଫ୍ ବାଲ ତେଲ ମଧ୍ୟ ନେଇ ନେବା କିନ୍ତୁ ସେତିକି ୟୁଜ୍ ହେବନି ଆମର ବହୁତ କମ୍ ୟୁଜ୍ ହେବ ତେଲ ଏବେ ଆମେ ସେଇ ଡୋରେ ଛୋଟ ଛୋଟ ବଲ ସବୁ ପ୍ରସ୍ତୁତ କରିନେବା ଏହିପରି ଭାବରେ ଦେଖନ୍ତୁ ମୁଁ ଏଠି ରୁଟି ବନେଇବା ସାଇଜ୍ର ହିଁ ବଲ୍ କରିଛି ବେଶୀ ଛୋଟ କରିନି କି ବଡ଼ କରିନି

ক ু গু গু কো হ নেবি, এ বং ম ক্ষ কো তি ক্ষি ಲ কোটে হল নে ತ মে মলা বা सমర මচলামে ব জ কৰি হছে দেখ সাইট ক তি ස তাকে জয়েন্ট করে নব বহু ভালসে নি যখন মনে রাখুন বহু ভালসে একে টাইটলি জয়েন্ট করবে নাই দেখুন ভালো পুরা জয়েন্ট করে নি এবার সেই জয়েন্ট সাইডটি কু গোটে সাইড কু করে এইপরি ভাব দেখুন জয়েন্ট সাইডটি কে গোটে সাইড কু করে দেখুন আমার সমস্যা পুরা প্রস্তুত হয়ে গলার তারয়ারি এইপরি ভাবতে আমি সবু সমস্যাগুড়ি এমি বনাই ন দেখুন পুরা পরফেক্টার আগ পছ দুইপট যাক ମୁଁ ଆଉ ଗୋଟେ ଆପଣମାନଙ୍କୁ କରିକି ଦେଖାଇ ଦେଉଛି ଦେଖନ୍ତୁ ଏହି ଭାବରେ ମୁଁ ସବୁତକ ସମସ୍ୟାକୁ ବନେଇ ନେଇଛି ଏବେ ଆମେ ଗୋଟେ କଢ଼େଇ ବସାଇ ନେବା ଏବଂ ସେଥିରେ ଆମେ ଚାରିଶହରୁ ପାଞ୍ଚଶହ ଏମ୍ଏଲ୍ ତେଲ ଗରମ କରିନେବା ଭଲସେ ପୁରା ପୁରା ତେଲ ଗରମ ହେଲା ପରେ ଆମେ ଗ୍ୟାସ୍ର ହିଟ୍କୁ କମ୍ କରିଦେବା ତେଲ ଟିକିଏ ଥଣ୍ଡା ହେଲେ ଆମେ ସେଥିରେ ସମସ୍ୟା ପକାଇ ନେବା ଦେଖନ୍ତୁ ତେଲ ପୁରା ମୋର ଥଣ୍ଡା ହେଲା ପରେ ମୁଁ ସେଥିରେ ସମସ୍ୟା ପକାଇଲି ଗରମ ତେଲରେ ସମସ୍ୟା ବିଲକୁଲ ବି ପକାଇବେନି ନହେଲେ ଏହା ଖାସ୍ତା ହେବ ନାହିଁ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିକି ଆମେ ସମସ୍ୟା ଗୁଡ଼ିକ ଏମିତି ଓଲଟେଇ ନେବା ପୁଣି ଆମେ ଆଉଥରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା ଦେଖନ୍ତୁ ମୁଁ ଆଉଥରେ ଓଲଟେଇ ନେଲି ଏମିତି ଆପଣ ସିମ୍ ଟୁ ମିଡ଼ିୟମ୍ରେ ସମସ୍ୟା ଟିକିଏ ଛାଣି ନେବେ ଦେଖନ୍ତୁ ଆମର ସମସ୍ୟା ପୁରା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା دکو ته کته سوندره او خاصه দেখা جاوي چې سمسہ جدي ریسپی دې اپن منو غوړه لګي ته ما چنل ټکو نشتیت سبسکرایب کرنبه ثینک یو